ସମସ୍ତଙ୍କ ଘରେ ସୁଜିର ହାଲୁଆ ତ ନିହାତି ହେଉଥିବ। ଥରେ ହାଲୁଆକୁ ଏମିତି କରିକି ଖାଆନ୍ତୁ ତ ଦେଖିବେ ଟେଷ୍ଟ 2 ଗୁଣ ବଢ଼ିଯିବ। ସେଥିପାଇଁ ମୁଁ କିଛି ଡ୍ରାଇ ଫ୍ରୁଟ୍ସ ଆଉ ବାଦାମକୁ ଭାଜି ନେଇଛି। ତାପରେ ଛୋଟ ଛୋଟ କରି କାଟି ନେଇଛି। ସୁଜିକୁ ଭାଜି ନେଲି। ସୁଜି ଅଳ୍ପ ଭାଜି ହେଇଯିବା ପରେ ସେଥିରେ ଅଳ୍ପ ତେଲ ପକେଇ ଭାଜି ନେଲି। ଚାହିଁଲେ ସେଥିରେ ଘିଅ ମିଶେଇ ପାରିବେ। ମତେ ଘିଅ ପସନ୍ଦ ନୁହଁ ନା, ସେଥିପାଇଁ ମୁଁ ଅଏଲ୍ ପକେଇ ଭାଜି ନେଇଛି। ତାପରେ ଅଳ୍ପ ପାଣି ପକେଇ ସୁଜିକୁ ଘାଣ୍ଟି ନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ପକେଇ ସୁଜିକୁ ଭଲସେ ଘାଣ୍ଟି ନେଲି। ତାପରେ ସେଥିରେ କ୍ଷୀର ପକେଇ ଘାଣ୍ଟି ନେଲି। ସୁଜି ଭଲସେ ହେଇଯିବା ପରେ ସେଥିରେ 2ଟି ଗୁଜୁରାତିକୁ ଛେଞ୍ଚିକି ପକେଇ ନେଲି। ତାପରେ କାଟିକି ରଖିଥିବା ସବୁ ଡ୍ରାଇ ଫ୍ରୁଟ୍ସକୁ ସୁଜିରେ ମିଶାଇ ନେଲି। ସୁଜି ଆଉ ଡ୍ରାଇ ଫ୍ରୁଟ୍ସ ଭଲସେ ମିଶାଇବା ପରେ ଗୋଟେ ଟିଫିନ୍ ନେଇ ସେଥିରେ ସୁଜିକୁ ବାହାର କରି ସେଟ୍ ହେବା ପାଇଁ ରଖିନେଲି। ଆଉ ସୁନ୍ଦର ଦେଖାଯିବା ପାଇଁ ଉପରେ କିଛି ଡ୍ରାଇ ଫ୍ରୁଟ୍ସକୁ ପକେଇ ନେଲି। ତାପରେ ମୁଁ କିଛି ସମୟ ଏମିତି ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ଥଣ୍ଡା ହେବା ପରେ ଦେଖନ୍ତୁ କେତେ ସୁନ୍ଦର ସେଟ୍ ହେଇଯାଇଛି। ଫ୍ରିଜ୍ ଥିଲେ ତ ଆହୁରି ସହଜ ସେଟ୍ ହେବା ପାଇଁ। ତାପରେ ହଜବେଣ୍ଡଙ୍କ ପାଇଁ ଟିଫିନ୍ରେ ପ୍ୟାକ୍